ନମସ୍କାର ଜୟ ଜଗନ୍ନାଥ, ଆପଣମାନେ କେମିତି ଅଛନ୍ତି? ଆଶାରେ ନିଶ୍ଚୟ ଭଲ ଥିଲେ। ମୋତେ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲ ନିଅନ୍ତୁ, ଖୁସିରେ ରୁହନ୍ତୁ। ମୋତେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆପଣଙ୍କୁ ନିଶ୍ଚୟ ସପୋର୍ଟ କରିବି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ ଜମାରେ ଭୁଲିବେନି। ଚାଲନ୍ତୁ ଆଜିର ବ୍ଲଗ୍ ମୁଁ କ'ଣ ବନାଉଛି, କେମିତି କ'ଣ ମୋ ଦିନମାନ କଟୁଛି ଆପଣମାନେ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ ଆଜି ମାର୍କେଟରୁ କୋଚି ଆସିଛି ଆମର କଞ୍ଚା ବାଦାମ, ଆଉ ଏପଟେ ଫ୍ରେଶ୍ ପୁରା କାକୁଡ଼ି, ଏପଟେ ନେଉଟିଆ ଶାଗ। ୱାଓ, କି ସୁନ୍ଦର ହେଇଛି! ପୁରା ମାନେ ଗଛ କଟା ଫ୍ରେଶ୍ ପଣସ। ଦେଖନ୍ତୁ ମାର ରେସିପି ଆପଣମାନଙ୍କୁ ନିଶ୍ଚୟ ଦେବି, ମୁଁ କେମିତି କ'ଣ ରୋଷେଇ କରେ ଦେଖୁପାରୁଥିବେ। ଆଜି ମୁଁ ନେଉଟିଆ ଶାଗ ଆଜି ଘରକୁ ଆସିଥିଲା, ତାକୁ ରସୁଣ ଦେଇ ଲଙ୍କା ପକାଇ କେତେ ସୁନ୍ଦର ମଜାରେ ମୁଁ ଭାଜି ଦେଇଛି। କିଏ ଖାଇବେ, କାହାକୁ ଶାଗ ଭଲ ଲାଗେ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ ଏପଟରେ ମୁଁ ବନେଇ ଦେଇଛି ଆଜି ଭେଣ୍ଡି ଆମ୍ବୁଲ ଝୋଳ, ଆଉ ଝିଅ ଖାଇପାରିବନି, ତା ପାଇଁ କିଛି ଅଳ୍ପ କିଛି ଆଳୁ ଭାଜି ନେଇଛି। ଦେଖନ୍ତୁ ଭେଣ୍ଡି ଆମ୍ବୁଲ ଝୋଳ କାହାକୁ ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ମୋର ଦେଶୀ ଖାଇବା। ଲକ୍ଷ୍ମୀ ହସୁଛି, ସିଝା ବାଦାମ ଖାଉଛି, ହସୁଛି, ଭଲ ଲାଗୁଛି। ହଉ ଖା। ଦେଖିଦେବେ ମାନେ ପୁଳେ ଖଣ୍ଡେ କପଡ଼ା ମୁଁ ସଫା କରିଥିଲି, ତାକୁ ସବୁ ଆଉ ଭାଙ୍ଗି ନଥିଲି, ଟାଇମ୍ ହେଲାନି। ଏବେ ଦେଖନ୍ତୁ ମୁଁ ତାକୁ ସବୁ ମାନେ ଭାଙ୍ଗିକି ସାଇଜ୍ କରି ସବୁ ରଖିଦେଉଛି। ଏବେ ଅଟା ଚକଡ଼ୁଛି, ଅଟା ଚକଡ଼ି ସାରେ ଆପଣମାନେ ଘରେ କଥା ହେବି। ଦେଖନ୍ତୁ ଏ ପିଲାଟିକୁ, ଏ ସବୁଦିନ ମେଚିନିକି ଅଟା ନେବ, ତାକୁ ଖେଳିବ, ଭିଡ଼ିବ ସବୁଦିନ ନା। କହୁଛି ମୋତେ କାହିଁକି ତୁ ଗାଧୁଣି ମାରିଥିଲୁ, ମୁଁ ବୋଲି ମାରିବିନି ତତେ, ତୁ ଶୋଇବୁନୁ, ଦୁଷ୍ଟ ଖରା ଯେଉଁ ହେଉଛି, ଖାଲି କହୁଛୁ ମୁଁ ଖେଳିବି ଶୋଇବିନି। ତାର ଏବେ ମନ ପଡ଼ୁ, ସେ ମୋତେ କହୁଛୁ କାହିଁକି ମୋତେ ମାରିଥିଲୁ, ତୁ ଗୁନୁକୁ ମାରୁନୁ ମୋତେ କାହିଁ ମାରୁଛୁ। ଗୁଡ଼ ଇଭିନିଂ ସାଙ୍ଗମାନେ, ଆପଣଙ୍କ ରୋଷେଇ ଆରମ୍ଭ ହେଇଗଲାଣି ନାହିଁ? ମୋର ତ ରୋଷେଇ ଆରମ୍ଭ ହେଇଗଲାଣି, ଏବେ ରୁଟି କରୁଛି, ସେପଟେ ସନ୍ତୁଳା ବସେଇ ଦେଇଛି, ସରିଗଲାଣି ସନ୍ତୁଳାଟା। ମୋର ଆଜି ବେଳାବେଳି ରୋଷେଇ ମୁଁ କରିଦେଇଛି, ବାବାଙ୍କର ନର୍ସିଂ ଡ୍ୟୁଟି ଅଛି, ସେଥିପାଇଁ ମୁଁ ବେଳାବେଳି ରୋଷେଇଟା ସରାଇଦେଲି। ମୁଁ ରୋଷେଇ କରିସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ମୋର ସବୁ କାମ ସରିଗଲା, ଏବେ ସମୟ ଆସି ହୋଇଗଲାଣି 9:40 ଯାଉଛି। ଏବେ ଟିକେ ରେଷ୍ଟ ନେଇଯିବି, ବେକ ପୁରା ପଛ ବେକଟା କାହିଁକି ପେନ୍ ହେଉଛି, ଭଲ ଲାଗୁନି, ଟିକେ ରେଷ୍ଟ ନେଇଯିବି। ରହିଲି ସାଙ୍ଗମାନେ, ଗୁଡ୍ ନାଇଟ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।